ଅମଣିଷ ଚିହ୍ନିବାର ସହଜ ଉପାୟ। ଯେଉଁ ବ୍ୟକ୍ତି ମା ବାପାଙ୍କର ନୁହେଁ, ସେ କାହାର ନୁହେଁ। କଥା କଥାରେ ନିଜ ଭାଗ୍ୟକୁ ନିନ୍ଦିବା କିମ୍ବା କର୍ମକୁ ଦୂରରେ ଥୋଇ ଅନ୍ୟ ଉପରେ ନିର୍ଭର କରିବା ଆମକୁ ଗୋଟିଏ ଅଳସୁଆ ଏବଂ ମୂର୍ଖ ଭାବରେ ପ୍ରମାଣିତ କରିଥାଏ। ଜୀବନରେ ଯେତେ ପାରୁଛ ଖୁସିରେ ରୁହ, ହୁଏତ ତୁମ ଖୁସି ଦେଖି ଆଉ କିଏ ଖୁସିରେ ରହିବା ଶିଖିଯିବେ। ମଣିଷ ମାତ୍ରକେ ଭୁଲ ଅଛି, କିନ୍ତୁ ଭୁଲ କରିବା ମଣିଷର ଭୁଲ ନୁହେଁ। ସେଇ ମଣିଷ ମହାନ ହୋଇଥାଏ, ଯେଉଁ ମଣିଷ ଭୁଲକୁ ବୁଝି ଠିକ ବାଟକୁ ଚୟନ କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ସତ୍ୟ ଓ ଅସତ୍ୟ ମଧ୍ୟରେ ଲଢ଼େଇ ହେବ, ସତ୍ୟ ଏକୁଟିଆ ଛିଡ଼ା ହେବ ଆଉ ଅସତ୍ୟର ଦଳ ବହୁତ ବଡ଼ ହେବ, କାରଣ ଅସତ୍ୟ ପଛରେ ମୂର୍ଖ ଲୋକଙ୍କ ଗହଳି ରହିବ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରନ୍ତି, ଆଉ ଯେଉଁ ମଣିଷ କେବଳ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। କାହାକୁ ଏଠି ଅତି ନିଜର ବୋଲି ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ ନୁହେଁ, ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦିଏ। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ ଆଉ ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ, କିନ୍ତୁ ଆଜିକାଲି ଲୋକମାନେ ବ୍ୟବହାର କରୁଛନ୍ତି ମଣିଷକୁ ଆଉ ଭଲ ପାଉଛନ୍ତି ଟଙ୍କାକୁ। ଆଜିର ଦୁନିଆରେ ମିଛ ଏଇଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର ଔକାତ ଏଠି ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। ବୟସରେ କିଏ ବଡ଼ ଆଉ ସାନ ହୋଇଥାଏ, କିନ୍ତୁ ପ୍ରକୃତରେ ବଡ଼ ସିଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ, ଭଲ ପାଇବା ଓ ସମ୍ମାନ ରହିଥାଏ। ନିଜର ଯେତେ ସୁନ୍ଦର ନାଁ ଦେଇଥାଅ ପଛେ, କିନ୍ତୁ ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ଶବ ହିଁ ଡାକିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।